ଫନି ମହାବାତ୍ୟାକୁ 3 ବର୍ଷ ପୁରିଛି, କିନ୍ତୁ ଫନି କରାଳ ରୂପ ଏପର୍ଯ୍ୟନ୍ତ ପୁରୀ ଲୋକଙ୍କ ମନରୁ ଲିଭି ନାହିଁ। 3 ବର୍ଷ ପରେ ବି ଅଣ୍ଟା ସଳଖି ପାରିନାହାନ୍ତି ପୁରୀର କଣାସ ଏବଂ ପିପିଲି ଅଞ୍ଚଳର ଅନେକ ପରିବାର। ମୁଣ୍ଡ ଉପରେ ପକ୍କା ଘର ନଥିବାରୁ ପଲିଥିନ ତଳେ ବିତୁଛି ଜୀବନ। ଏବେ ପୁଣି ଏକ ବାତ୍ୟା ସମୁଦ୍ରରେ ଦାନା ବାନ୍ଧିବା ଖବର ଜାଣିବା ପରେ ପଲିଥିନ ତଳେ ଥିବା ଏ ପରିବାର ଲୋକଙ୍କ ଭୟ ବି ବଢ଼ିଛି। ଏ ହେଉଛି ପିପିଲି ଏନ୍ଏସିର 12 ନମ୍ବର ଏବଂ 16 ନମ୍ବର ବସ୍ତିର ଚିତ୍ର। ଦେଖନ୍ତୁ ଏ ପଲିଥିନ ଘେରା ଘରକୁ। ଲତା, ଗଭା, ମମତା ଏମାନଙ୍କ ପରି 400 ପରିବାର ମୁଣ୍ଡ ଉପରେ ନାହିଁ ପକ୍କା ଘର। ଫନି ସମୟରେ ବେସାହାରା ହୋଇଥିବା ଏହି ପରିବାର ଆଜି ବି ଅପେକ୍ଷା କରିଛନ୍ତି କେବେ ମିଳିବ ପକ୍କା ଘର। ଖାଲି ଏଇ ବାଧ୍ୟ କରିବାରୁ ସବୁ ନେତା ମନ୍ତ୍ରୀ କି ଖାଲି ଗୋଟେ ଗୋଟେ ପାଲ ଦେଇଦେଲେ ଆମକୁ, ପାଲ ଛଡ଼ା କିଛି ଦେଇନି। କହିଲେ ଗଭର୍ଣ୍ଣମେଣ୍ଟ ଜାଗାରେ କରିଛ ତମକୁ କ'ଣ ମିଳିବ? ତାହେଲେ ଭୋଟ ଖଣ୍ଡ ପାଇଁ ତ ଆପଣ ଆସିକିରି ଆମର ଲକ୍ଷେ ଟଙ୍କାର ମୁଣ୍ଡ ନେଉଛ ନା? ସେତିକି ବେଳେ ତ ଘର ଦ୍ୱାର ଆସିକି ପାଲ ପକେଇ ଜଗିକି ରହୁଛନ୍ତି, ତାଙ୍କର ସେତିକି କାମ ସରିଗଲେ ଆଉ ତାପରେ ତମକୁ ହାନିବାକୁ ସେ ବନିବାତ୍ୟାରେ ଯେଉଁ ଘର ଭାଙ୍ଗିଥିଲା ସମସ୍ତଙ୍କୁ ସବୁ କିଛି ମିଳିଲା, କିନ୍ତୁ ଆମକୁ କିଛି ମିଳିଲାନି। ଆମେ ଯେତେବେଳେ ଯାଇକି କହିଲୁ ସାର୍ କାହିଁକି ଆମକୁ ମିଳିଲାନି ବୋଲି, ଆମେ ନବୀନ ବାବୁଙ୍କୁ ଚିଠି କଲୁ, ଆମେ ନବୀନ ବାବୁଙ୍କୁ ସବୁ ଇଏ କଲୁ। ନବୀନ ବାବୁ କହିଲେ ହଁ ମିଳିବ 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 ବୋଲି ଖାଲି ମିଛ ଆଶାସନା ଦେଇ ଆସୁଛନ୍ତି। ହଁ 3 ବର୍ଷ ହେଲାଣି କିଛି ବି ଦେବା ନାହିଁ କିଛି ନାହିଁ। ସେଇଠି ପୁଣି ବର୍ତ୍ତମାନ ହେଇଛି ବାତି ଆସିଲାଣି, ଆମେ କେମିତି କ'ଣ କରିବୁ ଆମେ ସେଇଟା ବି ଚିନ୍ତା କରିବି କରୁଛୁ। ଆମେ ସେଇଟା ଚିନ୍ତା କରୁଛୁ କେମିତି କେଉଁଠୁ ରହିବୁ କ'ଣ କରିବୁ ବୋଲି ସେଇଟା ଆମେ। ହଁ ଏଇ ନ ସ୍କୁଲଠୁ ଯିବୁ ଆଉ କ'ଣ କରିବୁ, ଆଉ କେଉଁଠୁ ପୁଣି ରହିବୁ କେମିତି? ଫନିରେ ପୁରୀ ଜିଲ୍ଲାର 11ଟି ବ୍ଲକର 1,13,281 ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। 49,529 ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ 2,178 କୁଡ଼ିଆ ଘର ଭାଙ୍ଗିଥିଲା। ହେଲେ ଫନିର 3 ବର୍ଷ ପରେ ବି ଜିଲ୍ଲାର ଅନେକ ଅଞ୍ଚଳରେ ଲୋକଙ୍କୁ ପକ୍କା ଘର ମିଳିପାରିନି। ପୁଣି ଏକ ବାତ୍ୟା ପୁରୀରେ ପକ୍କା ଘର ବଣ୍ଟନର ବାସ୍ତବତାକୁ ପଦାରେ ପକାଇଛି। କେବଳ ଫନି ନୁହେଁ, ଅମ୍ଫାନ ୟସ୍ ବାତ୍ୟାର କ୍ଷତିଗ୍ରସ୍ତ ଗରିବ ଲୋକଙ୍କ ମୁଣ୍ଡ ଉପରେ ଏବେ ବି ପକ୍କା ଘର ଖଣ୍ଡିଏ ନାହିଁ। ବାଲେଶ୍ୱର ସହରର ତେଲେଙ୍ଗା ସାହିରେ ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘରଟିଏ ନାହିଁ। ଫନି ବାତ୍ୟା ଆଗରେ ଟିକେ ଭଲ ଥିଲା, ଫନି ବାତ୍ୟାରେ ସବୁ ଦସ୍ତାନ ସବୁ ଉଡ଼ିଗଲା, ଦସ୍ତାନ ଉଡ଼ିଯାଏ ଯିଏ ଭିତରିଆ ରହିଲା ତାଙ୍କର 95,000 ଦେଲେ, ମାନେ 15,000 କିଏ ନାଚ ଦେଲା କିଏ 20,000 ନାଚ ଦେଲା ତାଙ୍କର ସବୁ ହେଲା। ଆମେ କିଛି ନ ଦେବା ଭିତରେ ଆମେ କିଛି ଜାଣିଲୁ ବୋଲି ଆମକୁ ସବୁଠି ପକେଇ ଦେଇକି ରଖିଲେ ଆଉ, କହିଲେ ଆଙ୍କର ତ ଘର ଦ୍ୱାର ଏମିତି ହେଇକି ରହିବେ ଆଉ ଆମେ ଯେମିତି ସୁଖରେ ରହିବୁ ଆଉ। ଆମେ ଲାଞ୍ଚ ଦେଲୁନୁ, ଆମେ କହିଲେ ଲାଞ୍ଚ ଦିଅ, ଆମେ ଲାଞ୍ଚ କେଉଁଠୁ ଆଣିବୁ? ଯିଏ ମାନେ ସରପଞ୍ଚ ଯାହା ଯେଉଁ କୁଜି ନେତା ଅଛନ୍ତି ସେମାନେ କହିଲେ ଲାଞ୍ଚ ଦିଅ ବୋଲି, ଆମେ ତ ଲାଞ୍ଚ ଦେଇନୁ, ମାନେ ଯିଏ ଲାଞ୍ଚ ଦେଲେ ସେମାନେ ପାଇଲେ, ଆମେ ତ ଲାଞ୍ଚ ଦେଇପାରିବୁନୁ ନା, ଆମକୁ ତ ଖାଇବାକୁ ମିଳୁନି, ଆମେ କ'ଣ ଲାଞ୍ଚ ଦେବୁ? ଆମେ ଚଳୁଛୁ, ଦୁଃଖ ସୁଖରେ ଚଳୁଛୁ, ଖଟି ଖାଉଛୁ, ମୂଲିଆ ଲୋକ ମୂଲ୍ୟ ଲାଗି ଖାଇବୁ। ସବୁ ବାତ୍ୟା ପୂର୍ବରୁ ପ୍ରଶାସନ ପ୍ରସ୍ତୁତ ହୁଏ, କଚ୍ଚା ଘରେ ରହୁଥିବା ଲୋକଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳ ଖୋଜେ। ଏଥର ବି ସେହି ପ୍ରକ୍ରିୟା ଆରମ୍ଭ ହୋଇଛି। ଆମର ଯେତିକି ସାଇକ୍ଲୋନ ସେଲ୍ଟର ରହୁଛି ତାର ବେସିକ ଇନଫ୍ରାଷ୍ଟ୍ରକ୍ଚର ରିପେୟାର ଅର୍ ଆମର ଯେଉଁ ଟିମ୍ ରହୁଛି, ଯେମିତି ଯେଉଁ ସାଇକ୍ଲୋନ ଆସିବା ସମୟରେ ଯେଉଁ R&B ଟିମ୍, ସେସୁ ଟିମ୍, ଡ୍ରିଙ୍କିଂ ୱାଟର ଟିମ୍, ୱାଟର ଲଗିଂ ପାଇଁ ମ୍ୟୁନିସିପାଲିଟିର ଟିମ୍, ସେମାନଙ୍କୁ ବି ରେଡିନେସ୍ ରଖିବା ପାଇଁ ଆମେ କହିଛୁ। ସରକାରୀ ତଥ୍ୟ ଅନୁସାରେ ଫନିରେ ସବୁଠୁ ଅଧିକ 5,08,467 କଚ୍ଚା ଘର ଭାଙ୍ଗିଥିଲା। 1,65,55,507 ଲୋକ ପ୍ରଭାବିତ ହୋଇଥିଲେ। ସେହିପରି ୟସ୍ ବାତ୍ୟାରେ 75,00,000 ଲୋକ ପ୍ରଭାବିତ ହୋଇଥିବା ବେଳେ 26,781 ଘର ଭାଙ୍ଗିଥିଲା। ଅମ୍ଫାନରେ 500 ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ 15,000 ଘର ଆଂଶିକ ଭାଙ୍ଗିଥିଲା। ଅତୀତରେ ମେ ମାସର ଏହି 3ଟି ବାତ୍ୟା ସରକାରଙ୍କ ପକ୍କା ଘରର ବାସ୍ତବତାର ପୋଲ ଖୋଲିଥିଲା। ପୁରୀରୁ କାଳୁଚରଣ ସାହୁ, ପିପିଲିରୁ ଦୁର୍ଗାମାଧ ପରିଡ଼ାଙ୍କ ସହ ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।